ଗଙ୍ଗାଧର ମେହର ଶିକ୍ଷା ମାନ ବୃଦ୍ଧି ଯୋଉଟାକୁ ହେଇଥିଲା, ଯୋଉଟାକୁ ମାଗଣା ସାଇକେଲର କଥା ଗୁଡ଼ିକ ଥିଲା, ଆମେ ନବମ ଶ୍ରେଣୀ ପର୍ଯ୍ୟନ୍ତ ସାଇକେଲ ଦଉଥିଲେ, ଏବଂ ପୂର୍ବ ବର୍ଷ ମାନଙ୍କରେ ସେଟା 2600 ଟଙ୍କା ଥିଲା, ତାକୁ ଚଳିତ ଥର ଆମେ 3500 ଟଙ୍କାକୁ ଆମେ ଘଟଣା ହେଉଛି ବୃଦ୍ଧି କରିଛେ, ଏବଂ ଏଥିପାଇଁ 15.5 ଲକ୍ଷ ଟଙ୍କାର ବ୍ୟୟ ଅଟକ ମଧ୍ୟ କରାଯାଇଛି। ସାଇକେଲ ଯୋଉ ହେଲା ଆଗରୁ 2600 ଥିଲା, ତାକୁ 3500 ଟଙ୍କାକୁ ଆମେ ସାଇକେଲଟାକୁ ବୃଦ୍ଧି କରିଛେ। ସେହିପରି ଭାବରେ ଯଦି ଆପଣ ଦେଖିବେ ସେଇ ଶିକ୍ଷା ମାନେ ମାଗଣା ସ୍କୁଲ ୟୁନିଫର୍ମ କଥା ଯଦି ଆପଣ ଦେଖିବେ, ତାହେଲେ ଆଗରୁ 600 ଟଙ୍କା ଦିଆଯାଉଥିଲା ସ୍କୁଲ ୟୁନିଫର୍ମ ପାଇଁ, 600 ଟଙ୍କା ଆଗରୁ ଦିଆଯାଉଥିଲା, ଏବଂ ଯେଉଁଥିରେ ସ୍କୁଲ ୟୁନିଫର୍ମ ଏବଂ ଜୋତା ଯେଉଁଟାକୁ ଯୋଗାଇ ଦିଆହେଉଛି, ଏବଂ ଚଳିତ ଥର ତାକୁ 1000 ଟଙ୍କାରେ ବୃଦ୍ଧି କରାଯାଇଛି, 600 ଟଙ୍କାକୁ 1000 ଟଙ୍କାକୁ ବୃଦ୍ଧି କରାଯାଇଛି, ଯେଉଁଥିରେ ଏ ଯୋଜନା ପାଇଁ 234,46 ଲକ୍ଷ ଟଙ୍କା 2344.00 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାହେଇଛି ସ୍କୁଲ ୟୁନିଫର୍ମ ଏବଂ ଜୋତା କାର୍ଯ୍ୟକ୍ରମ ପାଇଁ।